ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ଏପରି ଏକ ଦେଶ ଅଛି, ଯେଉଁଠାରେ ଯଦି ଆପଣ ଗୋଟିଏ ଘୁଷୁରୀ ଛୁଆ ପାଳନ କରୁଥାନ୍ତି, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ହୋଇପାରେ। ଆଉ ଏପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆହୁରି ଅନେକ ରହିଛି ଏହି ଭିଡ଼ିଓରେ। ତେବେ ଚାଲନ୍ତୁ, ଜଲ୍ଦି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ନୂଆ ନୂଆ କଥା, ନୂଆ ନୂଆ ଘଟଣାକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଡ଼େଟ୍ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1। ଆପଣମାନେ ତ ଜାଣିଥିବେ ଯେ ଲୋକମାନେ ଯେପରି କୁକୁଡ଼ା, ଛେଳି, ଗାଈ ଇତ୍ୟାଦି ପାଳନ କରିଥାନ୍ତି, ସେହିପରି ଘୁଷୁରୀକୁ ମଧ୍ୟ ପାଳନ କରିଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁଇଜରଲ୍ୟାଣ୍ଡରେ ଯଦି ଆପଣ ଗୋଟିଏ ଘୁଷୁରୀ ଛୁଆ ପାଳନ କରିବେ, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। କାରଣ ସେଠାକାର ଆଇନରେ ରହିଛି ଯେ ଯଦି ଗୋଟିଏ ଘୁଷୁରୀ ଛୁଆ ପାଳନ କରାଯାଏ, ତେବେ ତାହାର କେହି ସାଥୀ ନଥିବା କାରଣରୁ ସିଏ ସର୍ବଦା ଦୁଃଖରେ ରହିଥାଏ ଓ କୌଣସି ପଶୁକୁ ଦୁଃଖ ଦେବା କାରଣରୁ ସେଠାକାର ଆଇନ ଆପଣଙ୍କୁ ଦୋଷୀ ଘୋଷିତ କରିପାରେ ବା ଆପଣଙ୍କୁ ଦଣ୍ଡ ଦେଇପାରେ। ନମ୍ବର 2। ଦର୍ଶକ ବନ୍ଧୁ, ଆପଣମାନେ ଜୁରାସିକ୍ ପାର୍କ ଫିଲ୍ମ ତ ନିଶ୍ଚୟ ଦେଖିଥିବେ। ସେଥିରେ ଡାଇନୋସରକୁ ମଧ୍ୟ ଦେଖିଥିବେ। କିନ୍ତୁ ପ୍ରକୃତରେ ଡାଇନୋସର ସେହିପରି ନଥିଲା। ବର୍ତ୍ତମାନ ବୈଜ୍ଞାନିକମାନେ ଡାଇନୋସର ବିଷୟରେ ବହୁତ ଗବେଷଣା କରି ଅନେକ ତଥ୍ୟ ହାସଲ କରିପାରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଡାଇନୋସରର ରଙ୍ଗ କ'ଣ ଥିଲା ଜାଣିନାହାନ୍ତି। ଅର୍ଥାତ୍ ତାଙ୍କ ଶରୀରର ରଙ୍ଗ କେଉଁପରି ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଗବେଷଣା କରି ପାଇପାରି ନାହାନ୍ତି। ନମ୍ବର 3। ଆମ ସୌର ଜଗତରେ ସୂର୍ଯ୍ୟଙ୍କର ସବୁଠାରୁ ନିକଟତର ଗ୍ରହ ଭାବେ ବୁଧ ରହିଛି ଏବଂ ତାପରେ ରହିଛି ଶୁକ୍ର ଗ୍ରହ। ଏହି ଫ୍ୟାକ୍ଟ ଶୁକ୍ର ଗ୍ରହ ବିଷୟରେ ଯେ ଶୁକ୍ର ଗ୍ରହର ଗୋଟିଏ ଦିନ ଆମ ପୃଥିବୀର ଏକ ବର୍ଷ ଠାରୁ ମଧ୍ୟ ଅଧିକ। ଅର୍ଥାତ୍ ଆମ ପୃଥିବୀରେ 24 ଘଣ୍ଟାରେ ଗୋଟିଏ ଦିନ କମ୍ପ୍ଲିଟ୍ ହେଉଥିବା ବେଳେ ଶୁକ୍ର ଗ୍ରହରେ ଗୋଟିଏ ଦିନ କମ୍ପ୍ଲିଟ୍ ହେବା ପାଇଁ 365 ଦିନରୁ ମଧ୍ୟ ଅଧିକ ସମୟ ଲାଗିଥାଏ। ଯଦି ଆମ ପୃଥିବୀରେ ଶୁକ୍ର ଗ୍ରହ ଭଳି ହୋଇଥାନ୍ତା, ତେବେ ଆମକୁ 30 ବର୍ଷରେ ଥରେ ଦରମା ଆସିଥାନ୍ତା। ନମ୍ବର 4। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବରଫ ନିଶ୍ଚୟ ଦେଖିଥିବେ ଏବଂ ଏହା ମଧ୍ୟ ଜାଣିଥିବେ ଯେ ପାଣିକୁ ଥଣ୍ଡା କରି ବରଫ କରାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ପାଣିକୁ ବରଫ କରାଯାଇଥାଏ, ସେତେବେଳେ 10% ପାଣି ବାଷ୍ପ ହୋଇଯାଇଥାଏ? ବିଶ୍ୱାସ ହେଉନି ଯଦି, ଆପଣ ଫ୍ରିଜକୁ ଦେଖିପାରିବେ। ସେଠାରେ ରଖାଯାଇଥିବା ଜିନିଷରୁ ଜଳ ବାଷ୍ପ ହୋଇ ଆଇସ୍ ଚାମ୍ବରରେ ଜମାଟ ବାନ୍ଧି ରହିଥିବା ଆପଣମାନେ ଦେଖିପାରୁଥିବେ। ନମ୍ବର 5। ଦର୍ଶକ ବନ୍ଧୁ, ରାତ୍ରିରେ ଆକାଶକୁ ଆପଣମାନଙ୍କ ମଧ୍ୟରେ ସମସ୍ତେ ଦେଖିଥିବେ ଏବଂ ଆକାଶରେ ତାରାକୁ ମଧ୍ୟ ଦେଖିଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଆପଣ ଯଦି ଖାଲି ଆଖିରେ ଆକାଶରେ ତାରାକୁ ଦେଖୁଥାନ୍ତି, ତେବେ ଆପଣ ଯେତିକି ଏରିଆ ଦେଖିପାରୁଥିବେ, ସେତିକି ଏରିଆରେ ଆପଣ କେବଳ 2500ଟି ତାରାକୁ ଦେଖିପାରିବେ। ଆଉ ଯଦି ସେଇଠାରେ ହିଁ ଆପଣ କୌଣସି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆକାଶକୁ ଦେଖିବେ, ତେବେ ତାଠାରୁ ବହୁତ ଗୁଣରେ ତାରା ଦେଖାଯିବ। କିନ୍ତୁ ଆପଣ ଯଦି ଖାଲି ଆଖିରେ ଦେଖୁଥାନ୍ତି, ତେବେ 2500ରୁ ଅଧିକ ତାରା ଆପଣମାନେ ଦେଖିପାରିବେନି। ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କ'ଣ କରୁଛନ୍ତି ୟାର? ଜଲ୍ଦି ଜଲ୍ଦି ସେଇ ଲାଲ କଲର୍ ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର ଦର୍ଶକ ବନ୍ଧୁ, ଏଇ ଫ୍ୟାକ୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କାରଣ ଏଇ ଫ୍ୟାକ୍ଟ ହେଉଛି ଯେ ଯଦି ଚନ୍ଦ୍ର ଆପଣଙ୍କ ସିଧା ମୁଣ୍ଡ ଉପରେ ଥାଏ, ସେତେବେଳେ ଆପଣଙ୍କ ଶରୀରର ଓଜନ କିଛି ମାତ୍ରାରେ କମି ଯାଇଥାଏ। ତାହାର କାରଣ ହେଉଛି ଚନ୍ଦ୍ରର ମାଧ୍ୟାକର୍ଷଣ। ଚନ୍ଦ୍ରର ମାଧ୍ୟାକର୍ଷଣ ଯୋଗୁଁ ସମୁଦ୍ରରେ ଜୁଆର ଓ ଭଟ୍ଟା ହୋଇଥାଏ। କାରଣ ଚନ୍ଦ୍ରର ମାଧ୍ୟାକର୍ଷଣ ପୃଥିବୀକୁ ମଧ୍ୟ ଟାଣି ହୋଇଥାଏ। ତେଣୁକରି ଚନ୍ଦ୍ର ଯେତେବେଳେ ଆପଣଙ୍କର ସିଧା ମୁଣ୍ଡ ଉପରେ ଥାଏ, ସେତେବେଳେ ଚନ୍ଦ୍ରର ମାଧ୍ୟାକର୍ଷଣରେ ଆପଣ ମଧ୍ୟ ଟାଣି ହୋଇ ଆପଣଙ୍କର ଓଜନ କିଛି ପରିମାଣରେ କମ୍ ହୋଇଯାଇଥାଏ। ନମ୍ବର 7। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମ ଚାରିପାଖରେ ବର୍ଷା ହୋଇଥାଏ ଏବଂ ବର୍ଷା ହେବା ସମୟରେ ଆମେମାନେ ଦେଖୁଥିବା ଯେ ଆକାଶରେ ବିଜୁଳି ମାରୁଥାଏ ଏବଂ ପ୍ରତ୍ୟେକ ସମୟରେ ପୃଥିବୀର କୌଣସି ନା କୌଣସି ସ୍ଥାନରେ ନନଷ୍ଟପ୍ ବର୍ଷା ଚାଲିଥାଏ। ଏବଂ ସେହି ସ୍ଥାନମାନଙ୍କର ଯଦି ଆମେ ବିଜୁଳିକୁ ଗଣନା କରିବା, ତେବେ ପ୍ରତି ସେକେଣ୍ଡରେ ଆମ ପୃଥିବୀରେ 40ରୁ ଅଧିକ ବିଜୁଳି ମାରିଥାଏ। ଅର୍ଥାତ୍ ଏକ ସେକେଣ୍ଡ ଆପଣମାନେ ଯାହା ଏବେ ଅତିକ୍ରମ କଲେ, ସେଇ ମଧ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ 40ରୁ ଅଧିକ ବିଜୁଳି ମାରି ସାରିଥିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଏଇ ଫ୍ୟାକ୍ଟ ସବୁ ଆପଣଙ୍କୁ ଭଲ ଲାଗିଲା, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଏପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ଆଗକୁ ମଧ୍ୟ ଆଣୁଥିବି ଆପଣଙ୍କ ପାଇଁ। ତେବେ ଚାଲନ୍ତୁ, ଚାଲିଲି ମୁଁ, ବାଏ ବାଏ।